ସବୁ ଦେଖୁଥିବା ଜିନିଷ କେବେ ସତ ହୁଏନି। ଆଖିରେ ବି କିଛିଟା ଜିନିଷ ଦେଖିବାଟା ଆମକୁ ମିଛ ହିଁ ଲାଗେ ସବୁବେଳେ। ମୁଁ ଗୋଟେ ବୋହୂ ହିସାବରେ ମୁଁ ଟ୍ରାଏ କରିଥିଲି କି ସବୁ ଜିନିଷକୁ ଭୁଲି ଭାଲିକି ଆଗକୁ ଯିବା ପାଇଁ। ଅଲରେଡ଼ି ଆମ ସୋସିଆଲ ମିଡ଼ିଆରେ ମୋ ନଣନ୍ଦ ହିଁ ଆଗ ଆରମ୍ଭ କରିଥିଲେ ଭିଡ଼ିଓଜ୍ ବଗେରା, ଘରର ସିନ୍ ସବୁ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, ଯେଉଁ ଜାଗାରେ ତାଙ୍କ ପୁଅଙ୍କୁ ମାନେ ମୋ ହଜବେଣ୍ଡକୁ ସାଇଡ଼୍ କରାଯାଇଥିଲା। ଯେଉଁ କଥାଟା ମୁଁ ଆପଣଙ୍କୁ କହୁଥିଲି, ବାହାଘର ପୂର୍ବରୁ ମୋ ହଜବେଣ୍ଡକୁ ସାଇଡ଼୍ କରିଦେଇଥିଲେ ଘରୁ, ନଣନ୍ଦ ହିଁ ଆରମ୍ଭ କରିଥିଲେ। ତାପରେ ଆମ ବାହାଘର ହେଲା, ଫିର୍ ସେ ଆମେ ଏଣ୍ଟ୍ରି କଲୁ ଘରକୁ। ତାପରେ ଫିର୍ ସେ ସେମ୍ ଜିନିଷ ହେଲା, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ଅଚାନକ ଡେଥ୍ ହେଇଗଲା। 5 ବର୍ଷ ଭିତରେ ଯଦି ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି କି ମୋ ହଜବେଣ୍ଡ ଡ୍ରିଙ୍କସ୍ କରୁଛନ୍ତି, 5 ବର୍ଷ ଭିତରେ ଡେଥ୍ ହେଇପାରିଲେନି, ଆଜି ଡେଥ୍ ହେଇଗଲା ଆଫ୍ଟର ମ୍ୟାରେଜ୍, କେମିତି ହେଲା? ତ ପଏଣ୍ଟ ହେଉଛି ମୋର ସେଠି। ତାପରେ ଡେଥ୍ ହେବା ପରେ ଯେଉଁମାନଙ୍କର ଫାଇଦା ହେବ, ମୋ ନଣନ୍ଦ, ମୋ ଦିଅର ଯିଏ ଅଛନ୍ତି, ମାମୁଁ ପୁଅ, ସେମାନଙ୍କର ସବୁ ଫାଇଦା ହେଉଛି। ସାଙ୍ଗେ ସାଙ୍ଗେ ଘର ଟ୍ରାନ୍ସଫର୍ ହେଇଯାଉଛି ମୋ ନଣନ୍ଦଙ୍କ ନାଁକୁ। ମୋ ସୁନା ହଜିଯାଉଛି, କହୁଛନ୍ତି କି ତୁ ନେଇଯାଇଛୁ, ମୋ ପାଖରେ ବିଲ୍ ଅଛି, ତାଙ୍କ ପାଖରେ ପ୍ରୁଫ୍ ନାହିଁ କି ମୋ ସୁନା ହଜିଯାଇଛି କି ନେଇଯାଇଛି, ତାଙ୍କର ପ୍ରୁଫ୍ ନାହିଁ। ମୋ ପାଖରେ ତ ପ୍ରୁଫ୍ ଅଛି। 4th ମେ'ରେ ମୋ ଶାଶୁ ନିଜେ କହିଛନ୍ତି କି ଆମ ସୁନା ମୋ ପୁଅର ଅଧିକାର, ଆମେ ବିକିବୁ। ଯଦି ମୁଁ 16 ଦିନରୁ ମୋର ସୁନା ନେଇଯାଇଛି, ତାହେଲେ 4th ମେ'ରେ ତୁମେ ତାହେଲେ କେମିତି ଷ୍ଟେଟମେଣ୍ଟ ଦେଇପାରୁଛ କି ଆମ ସୁନା ଆମେ ବିକିବୁ ବୋଲି? କାରଣ ତୁମ ପୂର୍ବରୁ କ'ଣ ସୁନା ଦେଖିନଥିଲ କି କେଉଁଠି ଥିଲା କେଉଁଠି ନାହିଁ? ପୁରା ମିଛ କଥା କହୁଛନ୍ତି, ପବ୍ଲିକକୁ ଇଏ କରୁଛନ୍ତି। ତ ମୋ କହିବା କଥା ଗୋଟେ ସ୍ତ୍ରୀ ତା ହକ୍ ପାଇଁ ଲଢ଼ୁଛି ଏବେ, ତା ହଜବେଣ୍ଡର କେସ୍ଟା ଏମିତି ନ ଚପା ହେଉ, ପୁରା ଭଲସେ ଇନଭେଷ୍ଟିଗେଟ୍ ହେଉ। ମୋତେ ବି ଇନଭେଷ୍ଟିଗେସନ୍ କରନ୍ତୁ, ତା ସହିତ ମୋ ନଣନ୍ଦ ନଣନ୍ଦେଇକି ବି କରାଯାଉ। ଯେଉଁ ଯାଙ୍ଗେ ଯାଇପାରୁଛି ଇନଭେଷ୍ଟିଗେସନ୍ ସେଇ ଯାଙ୍ଗେ ନିଅନ୍ତୁ। କିଏ ଚୋର କିଏ ନାହିଁ ଅଟୋମେଟିକାଲି ବାହାରିଯିବ।